बला कुनी हाथ को कुनी बला देखु तार गोटे सुनार चेन गोटे फाइनल सांग मैंने पूरा बहुत दिन पर मैंने कहवाक गले पूरा दस दिन पर जाम भिड आसी पचर रही बहुत बड़ बड़ कारण कंपनी ना हूँ से कारणटा कह भी आप आगे फास्ट गोटे रिजन कहीदे आंक भूल से गोटे भिड पोस्ट करते जोटा कि गेमिंग जो कि चैनल लगे स्ट्राइक से पूरा सात दिन पर्यटन भिड आम पोस्ट कर पार्नुँ ता सहित आहरी गोटे प्रोब्लेम होगा आपको आगे जन आप भिड आगे रुहतु जापर ता भर गोटे कम सरी जाटा होम एबिर एक आमर एत खास करूँ कहीं एमती करार ना आपण मैंने तो फास्ट जानते आम बेबी केमी प्री मैच्योर रूपे जन्म होता जो कि ओजन भी बहुत कम थी मात्र 2 kg रही है जो डॉक्टर मना करते बेस गहली करवाईका बेस शांत परेश रखे आस लोक आसला मैंने किए के लोक के प्रकार थे तो मानते इनफेक्शन होबार संभावना अच्छी तो वायुमंडल के अलग प्रकार गैस आस बेस लोक आसे तो से मना कराईपर भी आम भाभी भी एक भले से करूनी बस गोटे पूजा रखू ठाकुर पाखे बेबीपाई गोटे पूजा रख आती भी आम बहुत छोट छोट क्लीप खाली मानते भिड होटा कि आप देखी दिंतु जगन्नाथाय नमो रविचंद्र मंगल बुद्ध बृहस्पति शुक्र शनि राहु कलापथ कुस्मित दीर्घायु करंतु सतस्व स्वस्थ दीर्घायु वायु सुखांतु ठाकुर ये धरी नहीं चलो नहीं चलो थाल देखिपारे बेस किसी खास है आई भिडटे एवं देखू जो कौन सब आमको गिफ्ट मिली सेमती तो आम एत बड़ करूँ कि क्या एत लोक इनभैट भी करूँ बेस लोक ये आसी ना बेस गिफ्ट मिले कौटू बास खाली जहाँ घर लोक जी साई पड़सा मैंने कह आखपाख जी निजर लोक से हिंसा बस से भितर कौन थी चलत मुझे देखा एक्चुअली प्रॉब्लम तो अच्छा कहले मुझे केयर करी ता सहित मत देखी पार थे फेस हाल टे चेज हो जाए भी आपको आगे आगे कहला जिन अच्छी जोटा कि नेक्स्ट ब्लॉग जन तो या भितर आम बेबी एक जोटा कि सरी जाए बर्तमान आज रिफिल हम तहार जितकी ड्रेस पत्र आसाला ता भर इप्सिता बहुत सारा खोली भी सारे मैंने खोलाखोली कर पिंधापिंधि कर सारे बहुत सारा खोली भी सारे एति की जिनस अच्छी आ कि ज्वेलर्स मिली जमीन मिलबार भी ना कि अल्प बहुत जहाँ भी मिली मौसी ए जिन जानी जोड़ा मैंने मतलब जो मैंने जानी किए
ଆଉ ଅଧା ଜିନିଷ ଆମେ ଏଥର ପଳେଇଥିଲୁ ମନ୍ଦିରକୁ, କିଛିଟା ଆସିକି ଦେଇଥିଲେ, ସେଥିରୁ ଆମେ ଜାଣିନୁ କିଏ ଦେଇଛନ୍ତି ବି। ସେମିତି କ'ଣ ନାଁ ଫିଲ୍ ଲେଖା ବି ହେଇନି, ତା ସହିତ ଚଳିବ ଦେଇଛନ୍ତି ତ ଆଉ। ଏଇଟା ମାଉସୀ ଦେଇଥିଲା, ଭିତରେ କ'ଣ ଦୁଇ ଚାରିଟା ଡ୍ରେସ୍ ଅଛି, ବୋଧେ ଦୁଇ ହଳ ଅଛି, ଆଉ ଗୋଟେ ଟୋପି ଅଛି, ଆଉ ଝୁମୁକା ଭଳିଆଟେ ଅଛି। ଆଉ ପୁଅ ଖେଳିବ ପିନ୍ଧିବା ପାଇଁ ଆଉ, ସେ ତ ଏବେ କିଛି ଜାଣିପାରୁନି, ଛୋଟ ଛୁଆଟା ଯାଇ ବି ଅଛି, ସେ କିଛି ଠିକ ସେ ଜାଣିପାରୁନି, ଖେଳିବ କ'ଣ ଆଉ ସେ ବୁଝିପାରୁନି। ବଡ଼ ହେଲେ ଖେଳିବ ନିଜେ ନିଜେ ହସୁଛି। ତାପରେ ନେକ୍ସଟ ଡ୍ରେସ୍ ଏଇଟା ଦେଖିବା। ଆରେ ବାପରେ ଏଥିରେ ଗୋଟେ କ'ଣ ହଗିସ୍ ଅଛି, ବେଶୀ ଡ୍ରେସ୍ ନାହିଁ ମୋ ସାଙ୍ଗମାନେ, ଅଳ୍ପ ଡ୍ରେସ୍ ଅଛି, କାହିଁକି ଆମେ ବେଶୀ ଜଣଙ୍କୁ ଇନଭାଇଟ୍ ମଧ୍ୟ କରାଇ ନଥିଲୁ। ସତରେ ନା କଣ, ପପୁ ବୋତଲ ଅଛି, ତା ସହିତ ଗୋଟେ ଗ୍ରୀଟନିସ୍ ଅଛି, ସୁଭାଷ ଚନ୍ଦ୍ର ବୋଷ। ମୁଁ ଭୁଲି ଯାଇଥିଲି, କଣ ଭାବିବି ମୁଁ କହିଥାନ୍ତି ନା ବିବେକାନନ୍ଦ ଅଛନ୍ତି। ଆଗରୁ ଆମେ ଏଇ ଯୋଉ ନ୍ୟୁ ଇୟର ବି ଆସୁଛି, ଏବେ ତ କିଛି ଗ୍ରୀଟନିସ୍ ଦିଆ ହଉନି, ଆଗରୁ ଦିଆ ହଉନି, ମନେ ପଡ଼ୁନି। ପପୁ ବୋଟଲ ସବୁ ଲେଖା ହେଇଛି କେତେ ଏମ୍ଏଲ୍ ନାହିଁ, ଏ ଝୁମୁକା ଯୋଉଟା ଅଲଗା ଅଲଗା ଅଛି, ଆଉ ଯୋଡ଼ା ହବ। ତାପରେ ଆଉ ଗୋଟେ ଡ୍ରେସ୍ ଦେଖିବା, ଉତ୍ତମ ଗୋଟେ ପପୁ ବୋଟଲ ନଥିଲା, ଅସୁବିଧା ହବାରୁ ମୁଁ ନେଇକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ପପୁ ବୋଟଲ ଆମର ଜମାରୁ ବି ନଥିଲା, ମୁଁ ଲାଷ୍ଟକୁ ନେଇକି ଆସିଥିଲି, 100 ଟଙ୍କା ଦେଇ ଗୋଟେ ପପୁ ବୋଟଲ ନେଇକି ଆସିଲି। ଆଉ ଏବେ ଦେଖିଲା ତିନିଟା ତାର ଗିଫ୍ଟରେ ମିଳିଗଲାଣି, ଆଉ ଇଏ କହୁଛନ୍ତି ସେଇଟା ଭଲ ନୁହେଁ, ତାକୁ ୟୁଜ୍ କରନି, ନର୍ମାଲ କ୍ୱାଲିଟିର, କାହିଁକିନା ଏପସି ତା ଆମର ଯେଉଁ ପପୁ ବୋଟଲ କିଣା ହେଇଛି ତାକୁ ଯେତେବେଳେ ଧୁଆ ହେଉଛି ପୁରା ଗରମ ଗରମ ପାଣିରେ ନେଇକି ଧୋଇ ଦେଉଛନ୍ତି, କିଛି ହେଉନି, ଏଗୁଡ଼ା ପୁରା ତରଳି ଯିବ ବୋଧେ। ଓକେ ଜଲ୍ଦି ଫଟାଫଟ ଇଏ କରିଦିଅ, ତାପରେ ଜୁଏଲାରୀ ଦେଖିବା। ଏଥିରେ ଗୋଟେ ହଗିସ୍ ଅଛି, ଗୋଟେ ଟୋପି ଅଛି, ସେମ୍ କଲର୍ ଦୁଇଟା ଅଲଗା। ମୋ ଦୁଇ ଜଣ ସାଙ୍ଗ ଆସିଥିଲେ, ବୋଧେ ଦୁଇଟା ବୋଧେ ସେମ୍ ସେମ୍ ନେଇକି ଆସୁଛନ୍ତି ବୋଧେ। ଏଥିରେ 100 ଟଙ୍କା ଅଛି, ଦେଖ ସିଧା 100 ଟଙ୍କା। ଇଏ ବି ଜାଲଟ, ଏଟା ବି କାନ ସଫା କରିବା ପାଇଁ, ଏଥିରେ ତକିଆ, ଏଠି ଗୋଟେ କ'ଣ ଏଇଟା ଏଇଟା ସାବୁନ ଗାଧେଇବ, ଏଇଟା ଗୋଟେ ଚଢ଼ି ମା ପଠେଇଥିଲେ ଯୋଉଟା, ସେଟା ତ ପିନ୍ଧି ଦେଇଥିଲେ ନା, ଏଟା ବି ସେ ନର୍ମାଲ, ଖାଲି ଦୁଇଟା ଝୁମକା ଅଛି ଗ୍ରୀଟନିସ୍। ଆଉ ଆମର ଯୋଉଟା କିଣା ହେଇଥିଲା ଇଏ ବାବୁ ପିନ୍ଧି ଦେଇଛନ୍ତି, ଆଉ ମୋ ସାଙ୍ଗ ଗୋଟେ ପଠେଇଥିଲା ସେଟାକୁ ବି ସେ ପିନ୍ଧିଦେଇଛି, ଆଉ ତା ମାମୁଁଙ୍କର ଯୋଉଟା ପଠେଇଥିଲେ ସେଟାକୁ ସେ ପିନ୍ଧିଦେଇଛି, ହଁ ରେଡ୍ କଲର୍ଟା ସେଇଟା ତା ମାମୁଁଙ୍କର ପଠେଇଥିଲେ, ଆଉ ଏଇ କଲର୍ ଡ୍ରେସ୍ଟା ମୋ ସାଙ୍ଗ ପଠେଇଥିଲା, ଆଉ ଏଇ ଡ୍ରେସ୍ଟା ଆମର କିଣା ହେଇଛି, ଆଉ ତାର ଖୋଳ ନାହିଁ, ଏବେ ସବୁ ଖୋଲା ହେଇସାରିଲାଣି। ମୁନା କ'ଣ ଭାବୁଛୁ, ମୁନା ଦୌଡ଼ି କ୍ୟାମେରା ଦେଖିବ ମାନେ ମୁନା ଦୌଡ଼ିକି ପଳେଇବ। ଡ୍ରେସ୍ ତ ଦେଖିଦେଲେ, ଆକ୍ଚୁଆଲି ଆମର ବେଶୀ ଜଣଙ୍କୁ ଇନଭାଇଟ୍ କରାଇନଥିଲା, ଖୁସିରେ ଯିଏ ଆସିଛନ୍ତି ଆସିଛନ୍ତି। ତା ସହିତ ବର୍ତ୍ତମାନ ଚାଲନ୍ତୁ ଆମେ ଜୁଏଲେରୀ ଅନବକ୍ସିଂ କରିବା, ଆଉ ଦେଖିବା କ'ଣ କ'ଣ ଆସିଛି।
ଆଉ ସବୁ ଡ୍ରେସ୍ ତ ସରିଗଲା, ଆଉ ତ ସେମିତି କିଛି ବେଶୀ କିଛି ମିଳିନି। ଆଉ ଯାହା ମିଳିଥିଲା ଜିନିଷ, ଜିନିଷ କହିଲେ ବି ଜିନିଷ କେଉଁଠି ମିଳିଛି, ଜିନିଷ ତ ଲୋକ କେହି ଆସିନଥିଲେ, କେହି ତା ସହିତ ଜିନିଷ ବି କେହି ଦେଇନାହାନ୍ତି ଏତେ ବେଶୀ, କହିଲେ ଖାଲି ତା ମାମୁଁ ଘରୁ ଯାହା ଆସିଥିଲା, ଆଉ ହେଉଛି ତା ଜେଜେ ଦେଇଥିଲେ, ଆଉ ନନା ଦେଇଥିଲେ, ଏମିତି କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କ'ଣଟା ଲକେଟ୍ ଚେନ୍, ଗୋଟେ ଲକେଟ୍ ଚେନ୍, ଆଚ୍ଛା ଲକେଟ୍ ଅଛି। ଜଗନ୍ନାଥ ବଳଭଦ୍ରଙ୍କୁ ଗ୍ରୀନ୍ କଲର୍ ଦିଆହେଇଛି, କମେନ୍ ଏଟା ତ ଧଳାଟା ନା, ସେଥିପାଇଁ ଗ୍ରୀନ୍ ରଙ୍ଗ ଦିଆହେଇଛି। ଏଇଟା ହେଉଛି ଗୋଟେ ଲକେଟ୍, ଏଇଠି ଦେଖନ୍ତୁ ଜଗନ୍ନାଥ ଅଛନ୍ତି। ତମେ କ'ଣ ପିନ୍ଧୁଛ? ନା ଆମ ତମେ ପିନ୍ଧାନି, କାଢ଼ି ଦିଅ, ଛୁଆଙ୍କ ଇଏ ଇଏ ପିନ୍ଧିଦେଲେଣି। ତାପରେ ଘର ସବୁ ଅସନା କରି ରଖିଛ, ସଫା କରୁନ, ଇଏ ପୂଜା ଟାଇମରେ ଯାହା ସବୁ ଅସନା ହେଇଯାଇଛି। ଖୋଲିପାରୁନି, ଏଠି ଆସ, ଗୋଟେ ପଟେ ପଶିଛି, ଆଉ ଗୋଟେ ପଟେ ଟାଣୁଛି। ଏଇଟା କିଏ ଦେଇଛନ୍ତି? ତା ଆଈ। ଏଇଟା ତା ଆଈ ପଠେଇଥିଲେ, ଦେଖନ୍ତୁ ଏଇଟା କ'ଣ? ଅଣ୍ଟା, ଅଣ୍ଟା, ଅଣ୍ଟା ବିଛା ଦିଅ, ଅଣ୍ଟା ବିଛା। ଆଉ କ'ଣ? ଆଉ ଗୋଟେ ଚୁଡ଼ି। ଏ ତାଙ୍କ ଆଈ ଦେଇଥିଲେ, ଇଏ ହେଉଛି ଅଣ୍ଟା ବିଛା। ଆଉ ଦିଅ, ମୋ ହାତରେ ଦିଅ, ପୁରା ବ୍ରଏଲ୍ ହେଇଯାଉଛି। ଇଏ ହେଉଛି ତାର ବଳା, କୁନି ହାତକୁ କୁନି ବଳା। ଏବେ ତ ହବନି, ବଡ ହେଲେ ଯାହା ପିନ୍ଧିବ ଆଉ। ହଁ ଭଲ ହେଇଛି। ଏଇ ଚୁଡ଼ିଟା, ଏଇ ଯୋଉ ବଳା ତ ତାକୁ କହୁନି, ଆଉ ଇଏ ତ ତାଠୁ ଟିକେ ଆହୁରି ବଡ଼ ଅଛି। ହେଇଯିବ, ହେଇଯିବ, ଯୋଉ ତା ଜନ୍ମଦିନକୁ ସେ ହେଇଯାଇଥିବ। ଆଉ ଏଇଟା କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଜେଜେ ଦେଇଛନ୍ତି ଏଇଟା। ହଉ ଜେଜେ କହୁଛି, ଏଇଟା ତା ଆଈ, ଏଇ ଦୁଇଟା ଆଈ, ଆଉ ଗୋଟେ ଆଈ ଅଛି। ଆଉ ଦେଖନ୍ତୁ ତାର ପାଇଁ ଗୋଟେ ସୁନାର ଚେନ୍, ଗୋଟେ ସୁନା ବଳା, ଗୋଟେ ଦବ, ସୁନା ବଳା ଗୋଟେ ଦବ। ଦେଖନ୍ତୁ ବାପା ଏବେ ସୁନା ଚେନ୍ ପିନ୍ଧୁନି, ପୁଅ ଏବେ ସୁନା ଚେନ୍ ପିନ୍ଧିବ, ପିନ୍ଧୁଛି ତ ଏବେ ତ ଖୋଲି ଦେଇଛନ୍ତି। ଏ ତାର ସୁନାର ଚେନ୍, ଏ ଏକୋଇଶିଆ ଦିନ ପିନ୍ଧିଥିଲା, ଏବେ ଏଇ ଖୋଲା ହେଇଯାଇଛି। ଗୋଟେ ଲକେଟ୍, ଆଉ ଗୋଟେ ବଳା ହେଲା, ନିଅ। ଲକେଟ୍ ଦବ, ଗୋଟେ ବଳା ଦବ, ତମେ ଗୋଟେ ଲକେଟ୍ ଦବ, ଗୋଟେ ବଳା ଦବ। ଆଉ ଦେଖିପାରୁଥିବେ ସିଧା ତାଙ୍କ ଆଗୁଆ କହିଦେଲି, ମୋ ପୁଅ ଗୋଟେ ଲକେଟ୍ ଆଉ ଗୋଟେ ବଳା ତମେ ଦବ, ଅର୍ଡ଼ର କରିଥିଲା ଆଗୁଆ। ଆଉ ହଉ ଦବା, ଆଉ କ'ଣ ଅଛି ଜୁଏଲେରୀ? ଏତିକି ଏତିକି ବି ବହୁତ, କାହିଁକି ନା ଆମର କାହାକୁ 15 ଥର କହିସାରିଲେଣି, ଡକା ହେଇନି ସେମିତି ଭଲସେ। ଏକୋଇଶିଆ ବି ସେମିତି ବେଶୀ ହବାର ନଥିଲା, ବାସ୍ ଖାଲି ଠାକୁରଙ୍କ ପାଖରେ ଟିକେ ମେଳା ହେଲା। ଆଉ ସେଇଟା ତାଙ୍କ ଆଈ ପଠେଇଛନ୍ତି, ତା ପାଇଁ ଅଣ୍ଟା ବିଛା, ବଳା, ଆଉ ସେ ସୁନାର ଚେନ୍, ଆଉ ଏଇଟା ତାଙ୍କ ଜେଜେ ଦେଇଛନ୍ତି, ଏଇଟା ତା ପାଇଁ ଗୋଟେ ବ୍ରେସଲେଟ୍, ଆଉ ଏଇଟା ତାଙ୍କ ପିସା ଦେଇଛନ୍ତି, ତା ପାଇଁ ଗୋଟେ ରୂପାର ଚେନ୍, ଗୋଟେ ଲକେଟ୍ ଅଛି। ଆଉ ଏଇଟା ମୁଁ ଦେଇଦେଇଛି, ଦେଇ ଦେଇ।